ବିହାରରେ ଗୋଟିଏ ପରେ ଗୋଟିଏ ବ୍ରିଜ୍ ଭୁଶୁଡ଼ି ପଡ଼ୁଛି। ଗତ ସପ୍ତାହ ଭିତରେ ଏଠାରେ ତିନୋଟି ବ୍ରିଜ୍ ଭୁଶୁଡ଼ି ପଡ଼ିଲାଣି। ଏଥର ମତିହାରିରେ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିଛି। ଏହା ପୂର୍ବରୁ ଅରାରିଆ ଓ ସିଭାନରେ ବ୍ରିଜ୍ ଭୁଶୁଡ଼ିଥିଲା। ତେବେ ମତିହାରିରେ ଏହି ନିର୍ମାଣାଧୀନ ପ୍ରୋଜେକ୍ଟର ବଜେଟ୍ ରହିଥିଲା ପାଖାପାଖି 2 କୋଟି ଟଙ୍କା ଏବଂ ଏହାର ଲମ୍ବ ଥିଲା 50 ଫୁଟ। ତେବେ ବ୍ରିଜ୍ର ଢଳେଇ କାମ ସରିଥିବା ବେଳେ ଏବେ ତାହା ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ଲୋକମାନେ ଏହାର ଏକ ଭିଡ଼ିଓ ପ୍ରସ୍ତୁତ କରି ପୋଲିସକୁ ପଠାଇଥିଲେ। ଆରାରିଆ ଏବଂ ସିୱାନ ପରେ ମତିହାରିରେ ଏହା ହେଉଛି ତୃତୀୟ ବ୍ରିଜ୍ ଭୁଶୁଡ଼ିବା ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମତିହାରିରେ ଘୋଡ଼ାସହନ ଅଞ୍ଚଳର ଅମାଭାଠାରୁ ଚେନପୁର ଷ୍ଟେସନକୁ ଯାଉଥିବା ରାସ୍ତାରେ ଏହି ବ୍ରିଜ୍ଟି ନିର୍ମାଣ କରାଯାଉଥିଲା। ଆଉ ବ୍ରିଜ୍ର କାଷ୍ଟିଂ କାମ ମଧ୍ୟ ଅନେକ ଦିନ ଧରି ଚାଲିଥିଲା, କିନ୍ତୁ ହଠାତ୍ ଏହା ଭୁଶୁଡ଼ି ପଡ଼ିବା ଦ୍ୱାରା ଲୋକମାନେ ଅସନ୍ତୁଷ୍ଟ ହୋଇ ପ୍ରଶାସନ ନିର୍ମାଣ କାର୍ଯ୍ୟରେ ଖରାପ ସାମଗ୍ରୀ ବ୍ୟବହାର କରୁଥିବା ଅଭିଯୋଗ କରୁଛନ୍ତି ଏବଂ ଏହି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି।